ତ high friends, Jay Jagannath. Welcome to my mini vlog. ଆଜି ଆମର ହବାର ଥିଲା କମଳାକାନ୍ତ ଭାଇଙ୍କର ସ୍ପେଶାଲ ପାହାଡ଼ି ଚିକେନ୍ ରେସିପି। ଫାଷ୍ଟ କ'ଣ କରିବା ନା, ଚୁଲିଟିକୁ ଲଗାଇଦେବା। ଚୁଲି ଲଗାଇ ସାରିଲା ଆପଣଙ୍କର ଚିକେନ୍ ଅନୁସାରେ ଆପଣ ହାଣ୍ଡି, କଡ଼ା, ଡେକ୍ଚି ଯାହା ପାରିବେ ବସାଇ ଦେଇପାରିବେ। ବସାଇ ଦେଇ ସାରିଲା ପରେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଗୋଟା ମସଲା ସବୁ ପକାଇଦେବା। ତାପରେ ମନାଲି ଦିଦି କୁଚ କୁଚ କରି କାଟି ରଖିଥିବା ପିଆଜକୁ ପକାଇଦେବା। ତାପରେ ଡାଙ୍ଗେଇବା ଯେ ଷ୍ଟାର୍ଟ କରିବା, ଯେତେ ଯାଏଁ ପିଆଜ ଲାଇଟ୍ ବ୍ରାଉନ୍ କଲର୍ର ନ ହେଇଯାଇଛି। ହେଇଗଲା ପରେ ତାପରେ ଆମେ ଡାଇରେକ୍ଟ ଚିକେନକୁ ପକାଇଦେବା ତା ଭିତରେ। ତାପରେ କଣ୍ଟିନ୍ୟୁଅସଲି ତାକୁ ଡାଙ୍ଗେଇ ଚାଲିବା, ଡାଙ୍ଗେଇ ଚାଲିବା, ଯେତେ ଯାଏଁ ଚିକେନରୁ ପାଣି ନ ବାହାରିକି ଚିକେନଟା ଅଧା ନ ସିଝିଯାଇଛି। ଚିକେନ ଅଧା ସିଝିଗଲା ପରେ ସେଥିରେ ବିଲାତି ପକାଇଦେବା। ତାପରେ ପୁଣି ଡାଙ୍ଗେଇବା। ତାପରେ ଚିକେନର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଅଦା ପେଷ୍ଟ, ରସୁଣ ପେଷ୍ଟ ଆଉ ଗୋଟେ ପାହାଡ଼ି ମସଲା ପେଷ୍ଟକୁ ପକାଇଦେବା। ପକାଇ ଦେଇ ସାରିଲା ପରେ ତାକୁ 10-15 ମିନିଟ୍ ଯାଏ ଫୁଟେଇବା, ଯେତେ ଯାଏ ମସଲା ସ୍ମେଲ୍ ନ ଯାଇଛି। ଚିକେନରୁ ମସଲା ସ୍ମେଲ୍ ଚାଲିଗଲା ପରେ ଗୋଟେ ସ୍ପେଶାଲି ମସଲା ପାଣି ବନେଇବା। ସେଇ ସ୍ପେଶାଲ ମସଲା ପାଣିରେ ଗରମ ମସଲା, ଚିକେନ ମସଲା, କରିଆଣ୍ଡର ପାଉଡ଼ର, ହଳଦୀ, ଲଙ୍କା ଗୁଣ୍ଡ ଆଉ ଜିରା ପାଉଡ଼ର, ସବୁ ପାଉଡ଼ରକୁ, ଯେତେ ଯାହା ସବୁ ପାଉଡ଼ର ଥିବ ମିଶାଇ ଦେଇକି, ଟିକେ ପାଣି ମିଶାଇ ଦେଇକି, ବଳିଆ ବଳିଆ ତାକୁ ଟିକେ ପାଣି କରିଦେଇକି ତାପରେ ଚିକେନରେ ପକାଇଦେବା। ତାପରେ ଆଳୁକୁ ଅଧା ଫ୍ରାଏ କରିକି ରଖିଥିବା, ତାପରେ ତାକୁ ଚିକେନରେ ପକାଇଦେବା। ଆଳୁ ନ ପକାଇଲେ ଚିକେନ ବି ଟେଷ୍ଟଟା ଭଲ ଲାଗେନି। ମୋତେ ତ ସ୍ପେଶାଲ ଆଳୁ ବହୁତ ପସନ୍ଦ ଚିକେନରେ। ତାପରେ କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇଦେବା। ତାପରେ ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଗାର୍ନିସିଂ କରିଦେବା। ତାପରେ ହେଇଗଲା ଆମ ପାହାଡ଼ି ଚିକେନ ରେଡ଼ି।